ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଲାଗି ଦସ୍ତଖତ ସଂଗ୍ରହ ଅଭିଯାନ ବ୍ୟାପକ ହୋଇଛି। ଏଥିଲାଗି ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଆଲୋଚନା ହୋଇଥିଲା ପୂର୍ବରୁ। କିନ୍ତୁ ଏବେ ପୁନର୍ବାର ବାଲିପାଟଣା ବାଲିଅନ୍ତାର ସାହିତ୍ୟିକ, ସମାଲୋଚକ, ବରିଷ୍ଠ ବୁଦ୍ଧିଜୀବୀ, କବି, ବରିଷ୍ଠ ନାଗରିକମାନେ ଦାବିପତ୍ର ସହ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଖବର, ବାଲିପାଟଣା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ବିପିନ ବିହାରୀ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଧାନଘରା କ୍ଲଷ୍ଟର ସିଆର୍ସିସିଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ଭାରତ ନିର୍ବାଚନ ଆୟୋଗ ଗାଜେଟ୍ ପ୍ରକାଶ ପାଇଛି। ଏଥିରେ ଅକ୍ଟୋବର 20 ତାରିଖ ନାମାଙ୍କନର ଶେଷ ତାରିଖ ରହିଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମ ଘୋଷଣା ହୋଇଥିଲା ବେଳେ ବିଜେପି ଓ ବିଜେଡ଼ିର ଅଙ୍କକଷା ଏପର୍ଯ୍ୟନ୍ତ ସରିପାରିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ତଥା ଆମ ଖୋର୍ଦ୍ଧା ଜିଲ୍ଲାର ଗର୍ବ ଓ ଗୌରବର ଐତିହାସିକ ପୀଠ ଶିଶୁ ଅନନ୍ତ ପୀଠ। ରାଜ୍ୟ ତଥା ଦେଶର ଐତିହାସିକ ସ୍ଥାନର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର। ଭୁବନେଶ୍ୱରରୁ ବନମାଳୀପୁର ଭାୟା ଅଠାନ୍ତର ଦେଇ ନିମାପଡ଼ାକୁ ବିଶାଳ ଚଉଡ଼ା ଲମ୍ବା ରାସ୍ତା ନିର୍ମାଣ କରାଯାଉଛି। ବଡ଼ ଦୁଃଖର ବିଷୟ, ରାଜଧାନୀଠୁ ମାତ୍ର ଅଳ୍ପ କେତେ ଦୂର ଶିଶୁ ଅନନ୍ତ ପୀଠକୁ ଗୋଟିଏ ବଡ଼ ଗାଡ଼ିଟି ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ, ଯାହା ଅଞ୍ଚଳବାସୀକୁ ବ୍ୟଥିତ। ପରବର୍ତ୍ତୀ ଖବର, ବାଲିପାଟଣା ଥାନା ଅନ୍ତର୍ଗତ ଅଠାନ୍ତର ଗ୍ରାମର ଭୋଇସାହିରେ ଗୋପିଆ ସାହୁଙ୍କ ଘରୁ 15 ବୋତଲ ଚୋରା ମଦ ଜବତ କରିଛନ୍ତି ଗ୍ରାମର ପାଞ୍ଚଟି ମହିଳା ଏସ୍ଏଚ୍ଜି ଗ୍ରୁପ୍। ସେମାନେ ମଦକୁ ଜବତ କରି ପୋଲିସ ଜିମା ଦେଇଥିଲେ ଓ ଥାନା ଅଧିକାରୀ ମଦ ଜବତ କରିଥିଲେ। ଗତ 2 ବର୍ଷ ହେଲା ମଦ ବିକ୍ରି କରୁଥିଲେ ବୋଲି ଅଭିଯୋଗ କରିଆସୁଥିଲେ। ଯଦି ଚ୍ୟାନେଲଟି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଓଡ଼ିଶା ଦର୍ଶନ, ଆପଣମାନଙ୍କର ସ୍ୱର ଓ ସ୍ୱାଭିମାନୀ ଓଡ଼ିଆଙ୍କ ସ୍ୱର। ଜୟ ଜଗନ୍ନାଥ।